ଗୋଟେ ସୁନ୍ଦର ବୋବାଲ ହିଟ୍ ଟ୍ରାକ୍ ଗୀତଟିକୁ ଗାଇଛନ୍ତି ଆମ ସମସ୍ତଙ୍କର ଅତି ପ୍ରିୟ ଅସୀମା ପଣ୍ଡା ଆଣ୍ଡ ଦିବ୍ୟା। ଗୀତଟି ହେଉଛି ଚାଲ ଗପିବା ଅଳିଆ କଥା। ଏହି ସୁନ୍ଦର ଗୀତଟିକୁ ଲେଖିଛନ୍ତି ଫେମସ ସୁପର ହିଟ୍ ଗୀତିକାର ଡକ୍ଟର ନିର୍ମଲ ନାୟକ ଏବଂ ମ୍ୟୁଜିକରେ ସଜେଇଛନ୍ତି ୟଙ୍ଗ ଆଣ୍ଡ ରାଇଜିଂ ଡିରେକ୍ଟର ବୈଦ୍ୟନାଥ ଦାସ। କଡ଼ା ଆକ୍ସନ୍ ନାନୀ କହୁଛି ବାହାରେ ଯାଇ ଦେଖାନି ଏତେ ଫ୍ୟାସନ୍ ଲାଗେ ବୋର ଏବେ ଲଭ୍ ଷ୍ଟୋରି ଭଲ ଲାଗୁନି ଆଉ ଶାୟରୀ ପ୍ରେମ କବିତା ଚାଲ ଗପିବା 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 କିଛି ଅଳିଆ କଥା।